प्रकाश ताको केमती राजी कर आणलु कौन के ता बाघर कहते से राजी ही नता मु ताको आउ का बाघर कह कि नहीं आई तो बाघर ए कथा मन रखियो भूल कौन अरे पेट बारी गलानी कुंज ने एटा पिंदे पिंदे पिंधुनु कौन से कथा मु पर कहबी ने आगे पिंदे आम क्रिकेट खेलुँ आम क्रिकेट खेलुँ मु बॉलिंग करूँ ये बैटिंग करूँ पिंदे पिंदे तू पिंदे कथा ने कौन पाई अरे सेटा पुराना हो गलानी एटा नुआटा भल लागिवो पिंधिले आम रिसेप्शन जिया परा रिसेप्शन का रिसेप्शन ये बासुर हाँ बासुर हाँ बासु 40 वर्ष हो गलानी बाहाइनु गाड़ी स्टार्ट करके रखीचु आउ इंजिन ऑयल थिबो जे गाड़ी गड़ीबो एबे माइले खाली एयर नबो कुंज पिंदे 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 मते काई फसो की देला की अरे बासु देछि हम समस्तन पे नुआ ड्रेस करिछि बासु हाँ बासुआ नुआ स्त्री नुआ ड्रेस बाप होटेल रे अंड बजार भलिया खाउछु एना बाला पर संभाळिबु तो देखा ने पिंदे पिंदे मो बुल्लुटा बढ़िया है जी जा पिंदे पका पिंदे बासु तारा डुप्लीकेट फोटो चल चल कहा रिसेप्शन गोटे 40 मिनट टुटू ना कहले तो गोड़ धरुछ बजेबी अबे सब तो ठीक ठाक चलछि मिछ प्रश्न कोन पे करछ कहा रिसेप्शन बासुर बासुर हाँ अरे बासु आज तो रिसेप्शन तू बाहा के बेलु बे आज आज बाहागर आज रिसेप्शन आज सब किछि झियो की मामू नहीं मैंने माने मामू घर पाखे सुंदर कुओ माने कुओ नो झियो मामू घर पाखे सुंदर झियो माने मामू घर पाखे झियो ओ गांव की गोरी अबे मुट्टा को झियो की देला बे हाँ कुंज स्टेज ऊपर चल मु का स्टेज ऊपर को जीवी ता रिसेप्शन से जीव ना मु का जीवी ए जा कुंज हम सब सांग होई कि ता संगे जीवा सांग होई कि जीवा हां तापर कहबू अरे भाऊजो आसनंती से ना छिड़ाई तो ए चल अबे चल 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 कुंज कौन कौन फसे दिल ना मत अरे मु केमती जाई से स्टेज ठिया भी फसे दिल मत बासु रिसेप्शन ने मामा कौन करछि बापा आछंती हाँ बासु पर्सनल इनवाइट करथिला हाँ हाँ बासु तू एते भल पिला केपटू गलु
ବାପା ମାଙ୍କୁ ଡାକି ଦେଇଛୁ? ଆମରି ଘର ପାଖରେ ତ। ପିଇସି ପିଇସା ମାମୁଁ ସମସ୍ତଙ୍କୁ ଡାକି ପକେଇଛୁ? ପ୍ରକାଶ ଏବେ କଣ କରିବା? ବ୍ୟସ୍ତ ନା, ସେ 2 ମିନିଟରେ ସବୁ ଭୁଲିଯିବ। କାହା ରିସେପସନ? ତୋ ମାଉସୀ ପୁଅର। ମାଉସୀ ତୋ ମାଉସୀ ପୁଅର। ବୁଟୁ ନା? ହଁ ହଁ। ଆବେ ସେ ପରା କାହା ଗୋଟେ ଉଠେଇକି ନେଇକି ପଳେଇଥିଲା। ନାଇଁ ନାଇଁ, ସେ ଫେରି ଦେଇ ଆସିଥିଲା। ଫେରି ଦେଇ ଆଇଲା? ରାଜି ହେଇକି ହଉଥିବ ବୋଧେ ଆଉ। ବୁଟୁ ନା କିଏ? ଆରେ ମୁଁ କଣ ଜାଣିଛି, ମୁଁ ପା ମନରୁ ଫାନ୍ଦିକି କହୁଥିଲି। କୁଞ୍ଜ, ଷ୍ଟେଜ କୁ ଯା। କାହିଁକି? କୁଞ୍ଜ, ତୁ ମୋ କଥା ଶୁଣିବୁ ନା ନାଇଁ? ଶ୍ୱଶୁର ପୁଅ, ତୁ କହିବୁ ମୁଁ ବିଲ୍ଡିଂ ରୁ ଡେଇଁ ପଡିବି। ପ୍ରକାଶ, ସେଇ କହିଲା ତୁ ଯାହା କହିବୁ ସେ ମାନିବ। କାମ ତୁ ଏଥର ତାକୁ ବୋଲରେ ଚଳା। ଓ ଭାଇ ହଁ ଭାଇ, ତୋର ସେଇ ପଦୁଟିଏ କଥା ତୁ ମୋ କଥା ଶୁଣିବୁ କି ନାହିଁ, ସେଇଟା ହଉଛି ଏ ପରିସ୍ଥିତିରେ ଆମ ପାଇଁ ସବୁଠୁ ଷ୍ଟ୍ରଙ୍ଗ ୱେପନ। ୱେପନ୍? ଅସ୍ତ୍ର। ଓ ଯେତେବେଳେ ସେ ଆମ କଥା ନ ମାନିବ, ତୁ ସାଙ୍ଗେ ସାଙ୍ଗେ କହିବୁ ମୋ କଥା ମାନିବୁ କି ନାହିଁ, ଶୁଣିବୁ କି ନାହିଁ। ଏ ଅସୁବିଧାରୁ ସେତକ ହିଁ ମୁଁ ପାରେବୁ, ବୁଝିଲୁ? ଯା। ମୁଁ ଯା। ଯାଉନୁ? ଯା, ଡରିଆ ଦେଖିଛି। ଯା ଯା। ବେଷ୍ଟ ଅଫ ଲକ୍। କୁଞ୍ଜ, ଆରେ କାହା ରିସେପସନ? ତୋ ମାଉସୀ ପୁଅର। ବୁଟୁନାର? ହଁ। ଆରେ ସେ କାହା ଗୋଟେ ଉଠେଇକି ନେଇକି ପଳେଇଥିଲା ପରା। ସିଏ ପଳେଇ ଆସିଲାଣି? ହେଇଥିବ, ପଳେଇ ଆସିଛି। କହ। କୁଞ୍ଜ, ତୁ ଏଠି ଟିକେ ବସ। ଏଠି ବର କନ୍ୟା ବସନ୍ତି, ବୁଟୁନା ଆସିଲେ ବସିବ। ମୁଁ କାହିଁ ବସି, ପାଗଳଟା ନା କଣ ବେ? କହ। କୁଞ୍ଜ, ତୁ ମୋ କଥା ଶୁଣିବୁ ନା ନାଇଁ? ସ୍କୁଲ ବେଳେ ଥରେ କହିଥିଲି, ଶେଷ ଥର ପାଇଁ କହୁଛି। ତୁ କହିଲେ ମୁଁ ବିଲ୍ଡିଂ ରୁ ଡେଇଁ ପଡିବି। ହ୍ୟାଲୋ ସାର୍, ଗୁଡ୍ ଇଭିନିଂ। ନମସ୍କାର। ନମସ୍କାର। ଆମେ କ୍ରିକେଟ ଖେଳୁଥିଲେ ନା? ସେ ବ୍ୟାଟିଂ କରୁଥିଲା। କ୍ୟାଚ୍ ଧରିବା ପାଇଁ ଏମିତି ହଁ, ଇଟା ଥିଲା ନା? ମାଲଟା କିଏ? ଆସି କଣ ବସିଗଲା ମୋ ପାଖରେ? ନମସ୍କାର। କୁଞ୍ଜ ଅଫିସର ଏମଡି। କୁଞ୍ଜ ତାଙ୍କୁ ବହୁତ ସମ୍ମାନ ଦିଏ, ସେଥିପାଇଁ ସମ୍ମାନ ଦୃଷ୍ଟିରୁ ଷ୍ଟେଜରୁ ଉଠି ପଡି ଠିଆ ହେଇ ପଡିଲା। ଓ ନମସ୍କାର। ନମସ୍କାର ଆଜ୍ଞା, ନମସ୍କାର। କାହା ରିସେପସନ? ବୁଟୁନା। ବୁଟୁନାର? ଏଇ ଚୁପଚାପ ଉଠିବା, ପାଟି କନା। ଟିକେ ସାଡୁ ଘୁଞ୍ଚିଲୁ। କୁଆଡକୁ? ଛଡକୁ। ତା ସ୍ତ୍ରୀ ପାଖେ ମୁଁ କାହିଁ ଛିଡା ହେବି? କହୁଛି ଠିଆ ହବ। କାହିଁକି? କୁଞ୍ଜ, ମୋ କଥା ଶୁଣିବୁ ନା ନାଇଁ? ଏଇ ଆବେ ଯାହା କରୁଛୁ କଣ ଠିକ କରୁଛୁ? ଅବାଗିଆ ଅବାଗିଆ ଲାଗୁଛୁ, ଭଲ ଲାଗୁନି ବେ।
ତୁ ଗୋଟେ କାମ କଲୁ ସେ ଝିଅକୁ ଥରେ ଦେଖିଲୁ ତାକୁ ମୁଁ କାହିଁ ଦେଖିବି ଆରେ ଦେଖେ କେତେ ସୁନ୍ଦର ଲାଗୁଛି କି ନାହିଁ ଦେଖ ଦେଖ ସେ ଯାହା ବି ଲାଗୁଛି ମୁଁ ତାକୁ କାହିଁକି ଦେଖିବି କୁଞ୍ଜ ମୁଁ ଯାହା କହିବି ଶୁଣିବୁ ନା ନାଇଁ ତୁ କହିବୁ ଯଦି ମୁଁ ବିଲ୍ଡିଂରୁ ଡେଇଁ ପଡିବି ଦେଖ ଆବେ ପୁତନା ଭଳିଆ ଦେଖାଉଛି ଆକୁ କିଏ ବାହା ହେଇଛି ଭାଇ ଆଁ? ସେ କଣ କହୁଛନ୍ତି ନାଇଁ ସେ କିଛି କହିନି ତ ସେ କଣ ଗୋଟେ ପୁତନା କହିଲେ ନା ମତେ ନା ନା ତମକୁ ତ ସେ କିଛି କହିନି ସେଠି ଯୋଉ ଝିଅ ଠିଆ ହେଇଛି ତା ମେକଅପ ଟା ଅଡ ଅଛି ତ ସେଥିପାଇଁ ସେ କହିଲା ପୁତନା ନାଇଁ ନାଇଁ ତାକୁ କହିନି ମୁଁ କହିଲି ଇଏ ପରା ପୁତନା ଭଳିଆ ଦେଖାଉଛି ଭାଇ ଏବେ ସେ କଣ କହିଲେ ସେ ଛୋଟ ଝିଅକୁ କହୁଛି ଥ୍ୟାଙ୍କ ୟୁ ଏମାନେ କଣ ଏଠି କରୁଛନ୍ତି ଜଲ୍ଦି ଆସିବା କଥା ନା ପୁତନା ଭଳିଆ ଦେଖାଉଛି ଆକୁ କିଏ ବାହା ହେଇଛି